नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय गुरुब्रह्मा गुरुविष्णु गुरुदेव महेश्वर गुरु साक्षात परम ब्रह्म तस्मै श्रीगुरवे नमः जय भागवत मूर्ति परम ब्रह्म वासुदेव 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 किंचित करुणा कले दुखी दुख न रहिब किंचित करुणा कले दुखी दुख न रहिब जय भागवत मूर्ति परम ब्रह्म वासुदेव जय भागवत मूर्ति परम ब्रह्म वासुदेव ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते गुरुदेवाय आमे प्रतिदिन सकाळे टिके हसिबाग बर्तमान आपण देखिबे गोटे पार्क भितरे मैंने हस लगुन किंतु हसुथे कि आमर हसवाटा आम हृदय भितर आसवा दरकार आपत देखिए गोटे आर्टिफिशियल हस और गोटे हृदय भितर आसुवा गोटे हस ये हस दुटा भितर गोटे डिफरेन्स रही देखिए गोटा गोटे मनटा आनंद भितर आनंद से हसवाटा गोटे स्वतंत्र र तेणु आमे आम परिवार भितरे प्रतिदिन सकाळे चेष्टा करिबा आम पिलामानु गोटे प्रार्थना शिखेबा टिके प्रार्थना करिबे संध्या बेले टिके सत्संग करिबा टिके प्रार्थना करिबा टिके मेडिटेशन करिबा तो ये सब धारा जेतेबे आम जीवन भितर रहिब आम जीवन सेतेबेले श्रृंखलित रहिब आउ गोटे कथा हला जो भागवत आमे कहुचे ए सेवक आपण मानक प्रतिदिन भावरे भागवत कहुचे मो अगणित श्रोता माने श्रवण करुचंती तो ए कार्यक्रम को आपणंग पाखरे कहिबार उद्देश्य कौन आपण मानक कहिबि जे भगवान कृष्णगिरी को वर्तन धारण करथिले भगवान कृष्ण एमती माने जमुना नदी कूल वंशी बजी थी ये सब कथा आज भी अच्छे आज भी लोक मैंने वंशीवादन शिखिं वंशी बजाऊ आज भी अच्छा किसी लोक मैंने जमुना वृंदावन जमुना नदी कूल बसुंच यार अर्थ कौन जी वंशी बजेगा सी कृष्ण हो गले ना जी जमुना कूल बसीगला सी कृष्ण हो गले ना ताले कौन टा रहीगला को कथाटी रहीगला जो भगवान बोली कहगला कहीं भगवान बोली कहगला आज से कथा आज उद्धव पचार भगवान कृष्ण को उद्धव कहते हैं आपण को भगवान बोली भाई आपण जड़े परम पुरुष परम ब्रह्म परमेश्वर बोली मो जीवन में ग्रहण कर तुम्हें सीना परम ब्रह्म परमेश्वर ग्रहण करा तुमको बंधु बोली भाई मुझा सखा बोली भाई हेले आपण को बंधु सखा ठार आरंभ करते कौन भाई मुझे जापरूनी आपण मन भितर कहीं विषाद आस भगवान कृष्ण कहते से बापा मा गोपी गोपा जमुनार नदीर कूल समस्त विरहरे मो आखिर लुह गुभ
ଉଦ୍ଧବ କହୁଛି ବା ପ୍ରଭୁ ଆପଣ କ'ଣ କେଉଁଠି ଅଛନ୍ତି? ଆପଣ ବା ସବୁଠି ଅଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବ ମୁଁ ସବୁଠି ଥିଲେ ବି, ମୁଁ ଶୂନ୍ୟ ନିରାକାର ହେଇଥିଲେ ବି, ସେ ଗୋପୀ ଗୋପାଳ ମାନଙ୍କ ଭାବ ଭିତରେ ମୁଁ ହଜିଯାଇଛି। ଉଦ୍ଧବ କହୁଛନ୍ତି, କ'ଣ ସେ ଆପଣଙ୍କୁ ଏମିତି ମନେ ରଖିଛନ୍ତି? ତାଙ୍କର ଭାବ, ତାଙ୍କର ପ୍ରେମ କ'ଣ ଏପରି? ସେମାନେ ତ କୌଣସି ଗୁରୁକୁଳ ଆଶ୍ରମ ଯାଆନ୍ତିନି, ସେମାନେ ତ କୌଣସି ପାଠ ପଢ଼ିନାହାନ୍ତି, ସେମାନେ ତ କୌଣସି ଜ୍ଞାନୀ କିମ୍ବା ଜାତିଶ୍ରେଷ୍ଠ ବ୍ରାହ୍ମଣ ବି ନୁହନ୍ତି। ତାପରେ ବି କାହିଁକି ଆପଣଙ୍କ ଭିତରେ ଏତେ ଭାବ ରହିଛି? ଭଗବାନ କୃଷ୍ଣ ଆଜି କହୁଛନ୍ତି, ଉଦ୍ଧବ ତମକୁ ଗୋଟିଏ କଥା କହିବି। ଭାଗବତରେ କହୁଛନ୍ତି, ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଠଇ, ତାଙ୍କ ମୁହି ମୋତ ହୁଁ ମାନ ଗତି ନାହିଁ, ଗୋପୀଙ୍କ ମନ ମୋର ତହିଁ, ମୋ ମନଟା ଗୋପୀଙ୍କ ପାଖରେ ଅଛି, ମୁଁ ତାଙ୍କ ଜୀବନ ଟଇ। ତାଙ୍କ ଜୀବନ କହିବାକୁ ଗଲେ ଯେମିତି ଆଜିର ସମାଜରେ ଆମେ କ'ଣ କହୁଛେ, ତମେ ହେଉଛ ମୋର ଜୀବନ, ତମେ ହେଉଛ ମୋର ଧନ, ଆମେ କଥା ସାଧାରଣ ଭାବରେ କହିଦେଉଛେ, କିନ୍ତୁ ଇଏ ସେ ସ୍ତର ନୁହଁ। ଆଜି ଯାହାକୁ ଜୀବନ କହୁଛେ, ଆଜି ଯାହାକୁ ଧନ କହୁଛେ, କାଲି ଦେଖିଲା ବେଳକୁ କ'ଣ ହେଉଛି? ଡିଭୋର୍ସ ପେପରରେ ସାଇନ୍ ଲେଖାଯାଉଛି, 50 ଲକ୍ଷ ଟଙ୍କା ଦେବ, ତାପରେ ଯେଉଁ କଥା ନିର୍ଯାତନା ମୋତେ କରିଥିଲେ ତାଠୁ ଆରମ୍ଭ କରି କେତେ କ'ଣ ଚାଲିଛି ଏ ସମାଜ ଭିତରେ ଆପଣମାନେ ଉପଲବ୍ଧି କରୁଛନ୍ତି। କିନ୍ତୁ ଭାଗବତ କହୁଛନ୍ତି କ'ଣ, ଦେଖନ୍ତୁ କୃଷ୍ଣ ଯିବା ପରେ ଗୋପରୁ ମଥୁରା କୃଷ୍ଣଙ୍କ ଭିତରେ ଦୃଢ଼ ବିଶ୍ୱାସ ଅଛି। କୃଷ୍ଣ କହୁଛନ୍ତି, ଦେଖନ୍ତୁ ମୁଁ ତାଙ୍କୁ ଏଇଥିପାଇଁ, ଉଦ୍ଧବ ମୁଁ ତାଙ୍କୁ ଏଇଥିପାଇଁ ମନେ ପକାଉଛି, ସିଏ ମୋର, ମୁଁ ତାଙ୍କର ହେଉଛି ଜୀବନ। ଆଉ ତାଙ୍କ ଭିତରେ ଯେତେବେଳେ ମୁଁ ରୁହେ ସେତେବେଳେ ସେମାନେ ଆନନ୍ଦ ପାଆନ୍ତି, ଖାଦ୍ୟପେୟକୁ ମଧ୍ୟ ଭୁଲି ଯାଆନ୍ତି, ଦେହ ବ୍ୟବହାର ମୋର ଅର୍ଥେ ଛାଡ଼ି ଭଜିଲେ ମୋର ପଥେ, ଦେହକୁ ଭୁଲି ଯାଇକି। ଦେଖନ୍ତୁ ଯେଉଁ କଥା ଭାଗବତରେ ମଧ୍ୟ ଆଗରୁ ଆମେ ଜାଣିଛେ, ଆଗରୁ ଆମେ ସେ କଥା ଜାଣିଛେ, କ'ଣ ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ଥିବେ, ଭକତି ଯେତେବେଳେ ଉପୁଜିବ ଛାଡ଼ିବ ସର୍ବକର୍ମ ଦେବେ। ଉଦ୍ଧବ ଇଏ ତାଙ୍କ ପାଇଁ ମୁଁ ସବୁ କିଛି ଥିଲି, ସେମାନେ ମୋ ପାଇଁ, ମୋ ଭଜନ ପାଇଁ ମୋତେ ଦେବତା ବୋଲି ଭାବିକି ଦେହ ବ୍ୟବହାର ଏସବୁ କଥାକୁ ଭୁଲିଯାଇକି କେବଳ ମୋ ଭାବରେ, ମୋ ପ୍ରେମରେ ସେମାନେ ମଜିଯାଆନ୍ତି। ଆଉ ଇଷ୍ଟ କହିଲେ, ଦେବତା କହିଲେ କେବଳ ପରା ମୁଁ, ଇଷ୍ଟ ଦେବତା କହିଦେଲେ କେବଳ ମୁଁ ହିଁ ତାଙ୍କୁ ବୁଝାଏ, କୌଣସି ଇଷ୍ଟ ଦେବତାଙ୍କୁ ମାନନ୍ତିନି। ମୁଁ ଯାହା କହିବି ତାଙ୍କର ହେଇଗଲା ଗାର, ଯାହା ମୁଁ କହିବି ସେଇଟା ହିଁ ତାଙ୍କର ନିୟମ ହେଇଯାଏ। ଆଉ ମୋ ତ ହୁଁ ଆନଗତି ନାହିଁ, ମୋ ବିନା ତାଙ୍କର ଅନ୍ୟ ଗତି ନାହିଁ। ଦେଖନ୍ତୁ କେମିତିଆ ପ୍ରେମ, କେମିତିଆ ଭାବ, କେମିତିଆ ଗୋଟେ ସଂଯୋଗ ଇଏ, ମୋ ବିନା ସେ ଆଉ କିଛି ଜାଣନ୍ତି ନାହିଁ।
ଏଇଠି ଆଉ ଗୋଟେ କଥା ବୁଝିଲି ଆପଣମାନଙ୍କୁ, ଭକତି ଉପଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ସେ ସବୁ କର୍ମକୁ ତ୍ୟାଗ କରି, ଏହାର ଅର୍ଥ ନୁହଁ ଗୋପୀ ଗୋପାଳମାନେ ନିଜ ଘରେ ନାହାନ୍ତି, ନିଜ ଘରେ ଅଛନ୍ତି, ସେମାନଙ୍କ ଗାଈଗୋରୁ ଅଛନ୍ତି, ସେମାନଙ୍କର ଆତ୍ମୀୟ ସ୍ୱଜନ ପୁତ ପୁତ୍ର ପିତା ସ୍ୱାମୀ ସ୍ତ୍ରୀ ସବୁକିଛି ଅଛନ୍ତି, ସବୁକିଛିରେ ଥାଇ ଭିତରେ ମଧ୍ୟ ସେମାନଙ୍କ ମନ ଭିତରେ କୃଷ୍ଣଙ୍କ ପ୍ରତି ଭାବ ରହିଛି। ଏଇ କୃଷ୍ଣଙ୍କର ଭାବ, ଏଇ କୃଷ୍ଣଙ୍କର ପ୍ରେମ ହିଁ ଆମ ସମସ୍ତଙ୍କ ଜୀବନରେ ସୃଷ୍ଟି ହେବା ଉଚିତ। ଯଦି ଆମ ଜୀବନରେ ଆମେ ତାଙ୍କୁ ଇଷ୍ଟ ଦେବତା ଆମେ ସବୁକିଛି ନ ମାନିବା, ତେବେ ଆମେ କ'ଣ ଉପଲବ୍ଧି କରିବା? ଆମ ଜୀବନରେ ଉପଲବ୍ଧି କରିବା ପାଇଁ ପଡ଼ିବ, ଆମ ଜୀବନରେ ସେଇ ଭାବରେ ସେଇ ପ୍ରେମରେ ଜଡ଼ିତ ହେବାକୁ ପଡ଼ିବ। ସେଇଥିପାଇଁ ତ ଗୃହସ୍ଥ ଆଶ୍ରମକୁ ଶ୍ରେଷ୍ଠ ଆଶ୍ରମ କରାଯାଇଛି। ତୁମେ ସବୁ ଭିତରେ ରହିକି, ସବୁ କାର୍ଯ୍ୟ ଭିତରେ, ସବୁ କର୍ମ ଭିତରେ ରହିକି କେମିତି ତାଙ୍କ ଭାବରେ ତାଙ୍କ ପ୍ରେମରେ ମଜିବ, ତାଙ୍କର କଥାକୁ ମନନ କରିବ। ସେ ମନା କରିଦେଲେ ତୁମେ ଘର ଛାଡ଼ିକି ଚାଲିଯାଅ, ସେ ମନା କରିଦେଲେ ଗୋପୀ ଗୋପାଳମାନେ କହିଲେ ନା ତୁମେ ମୋ ସାଙ୍ଗରେ ଆସିବ, ମୁଁ ଯାଉଛି ରାଜା ବି ମଥୁରା ରହିବି, ତୁମେ ମୋ ସାଙ୍ଗରେ ଆସିକି ରୁହ, ଚାହିଁଥିଲେ କୃଷ୍ଣ ଏକଥା ବି କହିପାରିଥାନ୍ତି। ନା ନା, ଉଦ୍ଧବକୁ ବୁଝୁଥିଲି, ଉଦ୍ଧବ ମୁଁ ଜାଣିଛି ତାଙ୍କର ଇଷ୍ଟ ଦେବତା, ମୁଁ ତାଙ୍କର ଜୀବନ, ମୁଁ ମୋ ବିନା ତାଙ୍କର ଅନ୍ୟ ଗତି ନାହିଁ। ସେଇ ଅନ୍ୟ ଗତି କେମିତି ଆସିବ? ଅନ୍ୟ ଗତିଟା ଆମ ଭିତରେ, ଏଇ ଭାବଟା ଆମ ଭିତରେ କେମିତି ଆସିବ? ଉଦ୍ଧବ ତ ଜ୍ଞାନୀ, ବୃହସ୍ପତିଙ୍କର ଶିଷ୍ୟ, ଜ୍ଞାନର ଅଭାବ ନାହିଁ। ଆଜି ଭଗବାନ କୃଷ୍ଣ ମନେ ମନେ ଚିନ୍ତନ କରୁଛନ୍ତି ଏବଂ କହୁଛନ୍ତି, ଉଦ୍ଧବ ଖାଲି ତମେ କ'ଣ ଭାବୁଛ, ଖାଲି ସେଇ ଗୋପୀମାନେ ଏବଂ ଗୋପାଳମାନେ କେବଳ ମୋତେ ମନେ ପକାଉଛନ୍ତି, ମୋ ବିରହରେ ମୋ ପାଇଁ ବଞ୍ଚିଛନ୍ତି ଦୁଃଖରେ, ତା ସହିତ ଗୁରୁମାନେ ମଧ୍ୟ, ଗୋମାତା ମାନେ ମୋତେ ଚିନ୍ତନ କରୁଛନ୍ତି, ସେମାନେ ଘାସ ଖାଇବା ଛାଡ଼ିଦେଲେଣି। ପ୍ରଭୁ ଆପଣ ସେଇ କଥାକୁ ଭାବିକି ମନ ଦୁଃଖ କରୁଛନ୍ତି? ଆପଣ ପରମ୍ବ୍ରହ୍ମ, ଆପଣଙ୍କୁ ଜାଣିବା ପାଇଁ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ଉଦ୍ଧବ ତାଙ୍କର ଜ୍ଞାନରେ ସେ ଯାହା ପଢ଼ିଥିଲେ ସବୁ କଥା କହିଦେଲେ, ଆଉ ଆପଣଙ୍କୁ ଜାଣିବା ପାଇଁ ନିଷ୍ଠା ରହିବା ପାଇଁ ପଡ଼ିବ, ଜ୍ଞାନରେ ରହିବା ପାଇଁ ପଡ଼ିବ, ବିଚାର କରିବାକୁ ପଡ଼ିବ, ବହୁତ କଥା ସେ କହୁଛନ୍ତି। ସେ ବହୁତ କଥା କହିଲେ କ'ଣ ହବ, ବହୁତ କଥା ବିଚାର କରିଲେ କ'ଣ ହବ, କିନ୍ତୁ ଏଠି ସିଏ ସୁନ୍ଦର ଭାବରେ ଗୋଟିଏ କଥା ସିଏ କହିଦେଉଛନ୍ତି ଭଗବାନ କୃଷ୍ଣଙ୍କୁ, ଉଦ୍ଧବ ତମେ ଜାଣିବା ପାଇଁ ଚାହୁଁଛ, ତମେ ବିଚାର କରିବାକୁ ଚାହୁଁଛ, ମୁଁ ଜାଣିଛି, ହେଲେ କ'ଣ କରିବି, ମୁଁ ତାଙ୍କ ବିନା ମୁଁ କିଛି ଭାବିପାରୁନି। ଭଗବାନ କୃଷ୍ଣ ଗୋଟିଏ ଚିଠିଟିଏ ଲେଖିଲେ, ଚିଠିଟିଏ ଆଜି ଭଗବାନ କୃଷ୍ଣ ଲେଖୁଛନ୍ତି। ସେ ଚିଠି ଭିତରେ କ'ଣ ଲେଖା ଥିଲା ଗୋପାଳ ଜାଣିନି, ଆପଣଙ୍କୁ କେମିତି କହିବ, କିନ୍ତୁ ସେ ଚିଠି ଭିତରେ କ'ଣ ଲେଖା ଥିଲା ଉଦ୍ଧବ ମଧ୍ୟ ଜାଣିନାହାନ୍ତି। ଆଜି ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଚିଠିଟି ଦେଉଛନ୍ତି ଏବଂ କହୁଛନ୍ତି, ଏଇ ଚିଠିଟି ତମେ ନେଇଯାଅ, ମୋ ମନର ଭାବର କଥା କିଛି ଗୋପୀ ଗୋପାଳମାନଙ୍କୁ ଜଣେଇଦେବ। ଉଦ୍ଧବ ଜାଣିଛନ୍ତି ଯେ ଭଗବାନ ହେଉଛି ନିରାକାର, ଭଗବାନ ହେଉଛି ନିର୍ବିକାର, ଏସବୁ କଥାରେ ଇଏ ଗୋପୀ ଗୋପାଳମାନେ ସିଏ କ'ଣ ଜାଣିଛନ୍ତି, ପ୍ରଭୁ କ'ଣ ଇଏ କ'ଣ ବୁଝିଛନ୍ତି, ପ୍ରଭୁ ଆମେ ବୁଝିଛୁ ନା ଆଉ। ଏଇ ଯେଉଁ ଭାବନା ଉଦ୍ଧବଙ୍କ ଭିତରେ ଥିଲା, ଭଗବାନ ମନା କରିନାହାନ୍ତି, ଭଗବାନ କୃଷ୍ଣ କ'ଣ କରିଛନ୍ତି, ଚିଠିଟି ଦେଇଦେଇଛନ୍ତି, କହିଲେ ତୁମେ ଯିବ। ଉଦ୍ଧବ କହୁଛନ୍ତି, ହଁ ପ୍ରଭୁ ମୁଁ ଯିବି, ନିଶ୍ଚିତ ଭାବରେ ଯିବି,
ଗୋପୀ ଗୋପାଳ ମାଙ୍କର ଯିବି ସେମାନଙ୍କୁ ବୁଝେଇ ଦେଇଆସି ଯେ ଆପଣମାନଙ୍କୁ ସେମାନେ ଆପଣ ଯଦି ବିରହ କରୁଛନ୍ତି ଆପଣଙ୍କୁ ନେଇ ଯଦି ଦୁଃଖ କରୁଛନ୍ତି ମୁଁ ତାଙ୍କୁ ବୁଝେଇଦେଲେ ସେମାନେ କ'ଣ ବୁଝିଯିବିନି ଆପଣ ବ୍ୟସ୍ତନ୍ତୁ ଆପଣ ଚିଠିଟା ଦିଅନ୍ତୁ ଆପଣ ଚିଠିଟା ନେଇ ପହଞ୍ଚିଦେବି ଆଉ କିନ୍ତୁ ଉଦ୍ଧବଙ୍କ ଭିତରେ କୃଷ୍ଣଙ୍କ ପ୍ରତି ପ୍ରେମ ଅଛି ନମ୍ରତା ଅଛି ଏହାର ଅର୍ଥ ହେଉଛି ଯେ ସିଏ ମାନ୍ୟତା ନାହିଁ କୃଷ୍ଣଙ୍କ ପ୍ରତି ମାନ୍ୟତା ଅଛି କୃଷ୍ଣଙ୍କ ପାଖରେ ନମ୍ରତା ଅଛି କୃଷ୍ଣଙ୍କୁ ଗ୍ରହଣ କରୁଛନ୍ତି ଭଗବାନ ଭାବରେ ଗ୍ରହଣ କରୁଛନ୍ତି କିନ୍ତୁ ଭଗବାନଙ୍କୁ ଉପଲବ୍ଧି କେମିତି କରାଯିବ ସେଇ କଥାଟା ଭଗବାନ କୃଷ୍ଣ ଆଜି ଜଣେଇବେ ବୋଲି ଆଜି ଚିନ୍ତନ କରୁଛନ୍ତି ଭକ୍ତକୁ ଜଣେଇବେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ସେଇ କଥା କହିଛି ଗୋଟେ ଜୀବନର ଗୋଟେ ଟ୍ରାକ୍ରେ ଚାଲିବାକୁ ପଡ଼ିବ ଟ୍ରେନ୍ଟା ଧୀରେ ଚାଲୁ କିମ୍ବା ଟ୍ରେନ୍ଟା ଜୋର ଚାଲୁ ସେ ଏକ୍ସପ୍ରେସ୍ ହେଇଯାଉ କିମ୍ବା ପାସେଞ୍ଜର ଟ୍ରେନ୍ଟି ହେଇଥାଉ ଯଦି ପୁରୀ ପାଇଁ ଆପଣ ଟିକେଟ୍ଟା କାଟିଛନ୍ତି ଆଜି ନହେଲେ କାଲି ଧୀରେ ଧୀରେ ପହଞ୍ଚିବ ଯଦି ଟ୍ରାକ୍ର ଟ୍ରାକ୍ର ବାହାରକୁ ପଳେଇଯିବ ଟ୍ରେନ୍ଟା କ'ଣ ଯାଇପାରିବ ଟ୍ରେନ୍ଟା ପା ସେଇଠି ଗଳିଯିବ ଆଗ ଏଇ ଜୀବନର ଗୋଟିଏ ଟ୍ରାକ୍ ଆଗେ ତିଆରି କରିବ ସେ ଜୀବନର ଯେଉଁ ଧାରା ଯେଉଁ କଥା କହୁଥିଲି ରାଧା ପ୍ରତିଟି ଗୋପୀ ଗୋପାଳ ମାନେ ସେଇ ଧାରାରେ ଯାଉଥିଲେ ମାନେ ରାଧାଙ୍କର ଭାବରେ ଯାଉଥିଲେ ଆଉ ଯୋଉ ଭାବରେ ଯୋଉ ଧାରାରେ ଯାଉଥିଲେ ସେଇ ଧାରା ହେଇଯାଇଥିଲା ରାଧା ଏବେ ବି ବୃନ୍ଦାବନରେ ଯେତେ ମନ୍ଦିର ଯେତେ ଯାହା ହେଲେ ମଧ୍ୟ ସମସ୍ତଙ୍କ ମୁଖରେ ଥାଏ ରାଧେ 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 ସମସ୍ତେ କହୁଛନ୍ତି ରାଧାଙ୍କର ନାମ ସମସ୍ତେ ଗାଉଛନ୍ତି ଏବେ ବି ସମସ୍ତେ ରାଧେ ରାଧେ କହୁଛନ୍ତି ଆଜି ଭଗବାନ କୃଷ୍ଣଙ୍କର ଆଦେଶରେ ଉଦ୍ଧବ ଯାଇଛନ୍ତି ଶୋଇଛନ୍ତି ମନ ଭିତରେ ବହୁତ ଆନନ୍ଦ ଭଗବାନ କୃଷ୍ଣଙ୍କର କାର୍ଯ୍ୟ କରିବି ମୁଁ ମୋତେ ବହୁତ ଖୁସି ଲାଗୁଛି ଭଗବାନ କୃଷ୍ଣଙ୍କ ପାଇଁ ମୁଁ ଆଜି କାର୍ଯ୍ୟ କରିବା ପାଇଁ ଯିବି ରାତି ହେଇଛି କୃଷ୍ଣଙ୍କ ନାମରେ ରାତି ମଧ୍ୟ ପାହିଛି ରଥ ସଜ ହେଇଯାଇଛି ରଥରେ ବସିଲେ ଆଜି ଉଦ୍ଧବ ଯାଉଛନ୍ତି ଆନନ୍ଦରେ ମୁଖରେ ଅଛି କୃଷ୍ଣଙ୍କର ନାମ ନା ସେ ଜାଣିଛନ୍ତି ରାଧା କ'ଣ ନା ସେ ରାଧାଙ୍କର ଭାବ କ'ଣ ଜାଣିଛନ୍ତି ସେ କେବଳ କୃଷ୍ଣଙ୍କର ନାମ ଗାଇ ଗାଇକି ଚାଲୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ରାମ ରାମ
ହସିଛନ୍ତି ଉଦ୍ଧବ, କୃଷ୍ଣଙ୍କର ନାମ ଗାଉଛନ୍ତି ଆନନ୍ଦରେ ପ୍ରେମରେ, ଚାଲିଛି ରଥ ଆଗକୁ। କୃଷ୍ଣଙ୍କର ଚିଠି ନେଇକି ଯାଉଛି, ମୋ ଭଗବାନଙ୍କର ଚିଠି ଯାଉଛି, ସେ ପରମେଶ୍ୱର ପରମ ବ୍ରହ୍ମଙ୍କର ଚିଠି ନେଇକି ଯାଉଛି। ମନ ମନ ଭାବୁଛି ଇଏ ପରମ ବ୍ରହ୍ମ ଆଜି ନିଜେ ଚିଠି ପଠେଇଛନ୍ତି, ଏମାନଙ୍କର ବହୁତ ବଡ଼ ଭାଗ୍ୟ। ଏମାନେ ଜାଣିବେ କେମିତି କୃଷ୍ଣଙ୍କର ଭାବ କ'ଣ, ମାନେ କୃଷ୍ଣ ପରମ ବ୍ରହ୍ମ ଇଏ ଜାଣିବେ କେମିତି କ'ଣ, ଇଏ କଥାକୁ ଚିନ୍ତନ କରିକି ଯାଉଛନ୍ତି। ଜ୍ଞାନୀ ଗୁଣୀ, କିନ୍ତୁ ଜ୍ଞାନୀ ଗୁଣୀ ହେଇଥିଲେ ମଧ୍ୟ ତାଙ୍କ ଭିତରେ ନମ୍ରତା ରହିଛି, ତାଙ୍କ ଭିତରେ ବିଚାର ରହିଛି, ତାଙ୍କ ଭିତରେ ସମର୍ପଣ ଭାବ ରହିଛି। କିନ୍ତୁ ରହିନି ଗୋଟିଏ କଥା, ଯେଉଁ କଥାଟି ଦରକାର ସେଇ କଥାଟି ରହିନି, ଯେଉଁ ରାଧା ଭାବ ଦରକାର ସେଇ ରାଧା ଭାବକୁ ଜାଣିବା ପାଇଁ ଜଣେଇବା ପାଇଁ ଭଗବାନ କୃଷ୍ଣ ପଠେଇଛନ୍ତି। ଉଦ୍ଧବ ଚାଲିଲେ, ରଥ ଚାଲିଛି, ଆଗକୁ ଚାଲିଛି, ପ୍ରଭୁଙ୍କର ନାମ ଚାଲିଛି, ସୁନ୍ଦର ବେଶ ହେଇଛନ୍ତି, ଗୋଟେ ଗୋଟେ ପିନ୍ଧିକି ରାଜ ପରିବାରର ଯାଇକି ପହଞ୍ଚିଗଲେ, ଧୀରେ ଧୀରେ ଚାଲୁଛନ୍ତି, ପହଞ୍ଚିଗଲେ ଯାଇକି ଗୋପପୁରରେ। ଯେତେବେଳେ ଗୋପପୁରରେ ପହଞ୍ଚିଗଲେ, ଯୋଉ ପୂର୍ଣ୍ଣତା, ଯୋଉ ହସ, ଯୋଉ ଆନନ୍ଦ ମଥୁରାରେ ଦେଖିଥିଲେ, ସେଇ ହସ ସେଇ ଆନନ୍ଦ ଗୋପପୁରରେ ନାହିଁ। ଉଦ୍ଧବ ଦେଖୁଛନ୍ତି କିଏ ଗଛ ମୂଳରେ ବସିକି ମୁଣ୍ଡରେ ହାତ ଦେଇଛି, କିଏ ଘର ଦୁଆର ବସିକି ମଥାରେ ହାତ ଦେଇଛି, କିଏ କେତେ ପ୍ରକାର ବେଶରେ ହାତ ଦେଇକି ବସିଛନ୍ତି। ଉଦ୍ଧବ ଚିନ୍ତା କରୁଛନ୍ତି କ'ଣ, ସମସ୍ତେ ଏମିତି କ'ଣ ମନ ଦୁଃଖ କରୁଛନ୍ତି କ'ଣ ଏମିତି। ଭଗବାନ କୃଷ୍ଣଙ୍କ ଆଦେଶରେ ଆସିଥିବା ଉଦ୍ଧବ ଯେତେବେଳେ ଓହ୍ଲେଇ ପଡ଼ିଛନ୍ତି, ଓହ୍ଲେଇ ପଡ଼ିବା ପରେ ଗୋଟେ ରଥ ଆସିଛି ଦେଖୁଛନ୍ତି। ଗୋପୀ ଗୋପାଳ ମାନେ ଦେଖିଲେ ଯେ ଗୋଟେ ରଥ ଆସିଛି ମଥୁରାପୁର ରହିଛି, ଦେଖାହଉଛି ବହୁତ ସୁନ୍ଦର, ବୋଧେ ଗୋଟେ ରାଜ ପରିବାରର, ଦୌଡ଼ି ଦୌଡ଼ି ଆସିଲେ ସମସ୍ତେ ଘେରିଗଲେ ରଥ ଉପରେ। ଭଗବାନ କୃଷ୍ଣଙ୍କର ଆଦେଶରେ ଆସିଥିବା ଉଦ୍ଧବ ଆଜି କହୁଛନ୍ତି, ମୁଁ ଆସିଛି ଭଗବାନ କୃଷ୍ଣଙ୍କର ଦୂତ, ପରମ ବ୍ରହ୍ମଙ୍କର ଦୂତ ମୁଁ ଆସିଛି। ମୁଁ ଯେଉଁ ଉଦ୍ଧବ, ଆଉ ଆପଣ କାହିଁକି ଆସିଛନ୍ତି ନା, ଭଗବାନ କୃଷ୍ଣ ମୋ ହାତରେ ଖଣ୍ଡିଏ ଚିଠିଟିଏ ପଠେଇଛନ୍ତି। କାହିଁକି କାହିଁ ଦେଖ, କାହିଁକି କାହିଁ ସେ ଚିଠିଟା ଦେଖିଲ, ଚିଠିଟା ଦେଖିଲ ଦେଖିଲ ଦେଖିଲ, ସମସ୍ତେ ବ୍ୟାକୁଳି ଦେଖୁଛନ୍ତି, ଦେଖିଲ ଦେଖିଲ ଚିଠିଟା ଦେଖିଲ, ଭଗବାନ କୃଷ୍ଣଙ୍କର ଚିଠି ତ ଉଦ୍ଧବ ଖୋଲି ଦେଇଛନ୍ତି। ଇଏ ସମସ୍ତେ ନେଇଗଲେ, ଇଏ ଛିଡ଼େଇ ଦେଇକି ଠେପେ ନେଇଗଲାଣି, ତ ସିଏ ନେଇକି ଟିକେ ନେଇଗଲାଣି, ସିଏ ଟିକେ ନେଇଗଲାଣି, ଟିକେ ନେଇଗଲାଣି, ଟିକେ ନେଇଗଲାଣି, ସବୁ ଛଡ଼ା ଛଡ଼ି ହେଇକି ସବୁ ଚିଠିଟାକୁ ନେଇଗଲେ। ଉଦ୍ଧବ କହିଲା, ହେଇ ରେ, ପାଠ ଯଦି ନ ପଢ଼ିଛ ମୋତେ କହିଥାନ୍ତି, ମୁଁ ପଢ଼ି ଦେଇଥାନ୍ତି, ଇଏ କ'ଣ ନେଇଗଲେ। ତାପରେ କ'ଣ ହେଲା, ଆସନ୍ତାକାଲି ସକାଳ 6 ଘଟିକାରେ ଅର୍ଗସ ନ୍ୟୁଜ୍ରେ ଶୁଣିବା, ଏବଂ ସେଇ ଭାବରେ ମଜିବା, ସେଇ ପ୍ରେମରେ ମଜିବା, ଏବଂ ଜୀବନକୁ କୃତାର୍ଥ କରିବା, ଏବଂ ଆନନ୍ଦରେ କହିବା, ଭଜମନ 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 ହଜୁଥାରେ ଭାଗବତ କଥା ମୁଣ୍ଡେ ଖାଇ ମୁଣ୍ଡେ ବୋଳି ହରୁଥାରେ ଯଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ଯଥା ଭଜମନ ଭାଗବତ କଥା ତୁଣ୍ଡେ ଗାଇ ତୁଣ୍ଡେ ବୋଲି
ভাবরে ভাবরে ভাগবতা।